ପିଣ୍ଟିଲ ତ ମୁହଁ ଦେଖାଉନି। କ'ଣ ଖାଉଛୁ କିରେ ତୁ? କ'ଣ ଖାଉଛୁ ତୁ? କ'ଣ ଦେଖାଉନି ଆମକୁ? ତୁ ଟିକେ କହ। ନାଇଁ ତୁ ଟିକେ ତୋ ମୁହଁରେ କହିଲେ ଆମେ ଟିକେ ଶୋଭା ପାଇବ, ଆମେ ଜାଣିପାରୁନୁ। ତୁ ଟିକେ ଅନେଇଲୁ ଆଗ ଟିକେ। କୋବି ଆଳୁ ତରକାରୀ। କୋବି ଆଳୁ ତରକାରୀ ନା, ମୁଁ ଦେବ କ'ଣ ଖାଉଛ? କୋବି ଆଳୁ ତରକାରୀ। ମୁଁ ତ ଚିକେନ ନେଇଛି ଏଇଠି। ଏ ଟୁଙ୍ଗୁରୁର ତୋର କ'ଣ? ଚିଲି କୋବି। ତୋ ପାଇଁ ପର୍ସନାଲ ବନେଇଛି ବୋଧେ, ଯାହା ଜଣା ପଡୁଛି। ଆଉ ଟୁଲା କ'ଣ ଖାଉଛି? ତାର କ'ଣ ଡାଲି ଫାଲି ତାକୁ ଦେଇନାହାନ୍ତି ବୋଧେ, ନା ଅଛି ସେପଟରେ? ଡାଲି ଥୁଆ ହେଇଛି ଆଉ। ଆଜି ଆଇଛି ଟୋକା ଭିଡ଼େଇ ଦେ ତୁ। କୋଉଠୁ ଆଇଲୁ ତୁ? କୋଉଠି ଥିଲୁ? କୋଉଠି କହିଲୁ ଆଉ? ଉପରୁ ଆଇଲୁ? ରେ ତୁ ଗୋଟେ ଏତେ ଦିନ ବାଦ ଆଇଛୁ, ତୋର ଗୋଟେ ଭିଡ଼ିଓଟେ ନ କଲେ ମନ ଦୁଃଖ ହବନି? ଆଜି ଆଇଛୁ ବୋଲିକି ରୋଷେଇଆ କରିଛି ବୋଧେ ଚିକେନ ପାଇଁ, ନା କ'ଣ? ଲୁଚେଇ ଦେଇଛି ଆଉ। କାଲି ହବ ଅଣ୍ଡା। କାଲି କ'ଣ ହବ? ଅଣ୍ଡା? ଶୁକ୍ରବାର ରବିବାର ଅଣ୍ଡା। କାଲି ମାଛ। ତୁ ଗଲା ପରେ ସିଷ୍ଟମ ଚେଞ୍ଜ ହେଇଯାଇଛି। ସବୁ ଚୁଙ୍ଗୁଡ଼ି କଙ୍କଡ଼ା ସବୁ ହେଉଛି କ୍ୟାଣ୍ଟିନ୍ରେ। କାଲି ଶୁକ୍ରବାର ସକାଳେ ଶୁଖୁଆ ଭଜା ପଖାଳ। ସେ ଶାବଳା ଶୁଖୁଆ କୁଞ୍ଚି ଆଣିବ। ଶାବଳା ଶୁଖୁଆ ଖାଇବ? ହଁ, ଶାବଳା ଟିକେ ସେ ମୋ 2 ଥର କହିଲାଣି ଟିକେ କ'ଣ ଶାବଳା ଶୁଖୁଆ ଆଣିବି ଖାଇବ? ତାକୁ ବି ତମେ ଖାଅ? ମୁଁ ତ ଖାଇନି। ଆମେ ଟୁଲା ଖାଇ, ଟୁଲାର ସବୁ ଚଳିବ। ଶାବଳା ଶୁଖୁଆ ଏଇ ଯେଉଁ ଲମ୍ବା ଆମ ଆଡ଼େ ଯେ ବିକା ହଏନି, ଆଡ଼କୁ ଯାଇନି। ଟୁଙ୍ଗୁରୁ ଏବେ ଲମ୍ବା ପିଣ୍ଟିଲ ତୁ ଦେଖିଛୁ ଶାବଳା ଶୁଖୁଆ? ଖାଇଛୁ କେବେ? ଆଜି ଆମର ସମସ୍ତେ ଲେଟ୍ରେ ଖାଉଛନ୍ତି କ୍ୟାଣ୍ଟିନ୍ରେ। ଆଜି ଲେଟ୍ରେ ରୋଷେଇ। ଯାହା ବି ହେଲେ ଆମର ବି ଟିକେ କାମ ଥିଲା, ତଥାପି ରୋଷେଇ ବି ଲେଟ୍ ହେଲା। ଆଜି ରୁଟି ଆଗ ଗଲା ନା, ସେଥିପାଇଁ ଆଜି ଟିକେ ଲେଟ୍ ହେଲା ଆଉ। ଆମ ବଡ଼ ଭାଇ ଖାଲି ଝାଡ଼ା ଦୌଡ଼ୁଛନ୍ତି, କାରଣ କାଲି ମାଛ ହବ ତ କ୍ୟାଣ୍ଟିନ୍ରେ। ସେଥିପାଇଁ ପେଟ ସଫା କରୁଛନ୍ତି ରାତି ଅଧରୁ। ଜାଗା ଖାଲି ଟୋକା କହିଲା ପଦେ। ଇଏ ସର ଯାଇ ଖାଇବନି? ଆସୁନ, ସଇଲା କ'ଣ? ଥାଳି ଅଛି, ଆସ। ଆଉ ସିଏ ତ ନିଲୁ ଭାଇ ତ ଖାଇବେନି, କ'ଣ ରୁଷନ୍ତି? ନାହିଁ ଡାଲିରେ କ'ଣ କଞ୍ଚା ଲଙ୍କା ଚକଡ଼ି ଖାଇବୁ ନା କ'ଣ? ଏଗୁଡ଼ା ହଁ, ନା ଆଉ ନାହିଁ। ଡାଲି ଚକଡ଼ିଲେ ଭଲ ବାସେନି ନା। ଡାଲି ଚକଡ଼ିକିରି ପିଇଦେବ ଲାଷ୍ଟକୁ ଆଉ, ଟନିକ୍ଟା ଯିବା। ପିଣ୍ଟିଲ ତୁ ପିଉନୁ, ମୋଟା ହେଇଯିବୁ।
କଣଟା କଣଟା କିଛି ସେ ଡେଲି ପିଉଛଟି ସକାଳୁ ଜଣା ପଡ଼ିବାର କ'ଣ କିଛି ହେବନି କଞ୍ଚା ଲଙ୍କାଟା ସବୁଠୁ ବଢ଼ିଆ ପେଟକୁ ଥଣ୍ଡା। ମାମୁଁ ଏଠି ଖାଇସାରିଲେ ମାମୁଁ ପୁରା ପତର ସଫା ନା ଥାଳି ସଫା ପୁରା। ମାମୁଁ ଟିକେ ରୋଷେଇଆ ନୁଚେଇକି ଦେଇଦିଅନ୍ତି ଶାଗ ମୁଗ ଖାଇଦେଲେ ଆଉ। ଲୁଣ ସେଠି ଥାଉ ଲୁଣ ଆମର ଦରକାର ନାହିଁ। ଟୁଙ୍ଗୁରୁ ଭାଇ ତରକାରୀ ସବୁ ଖାଇଦେଲ ମତେ ଦେଲ ତ ଠିକ୍ ଅଛି। ହେ ବଳିବ ଏଗୁଡ଼ା ଖାଇକିରି ଆମର ସେଇ ଯୋଗୁରୁ ଗ୍ୟାସ୍ ହେଇଯାଉଛି ପ୍ରବଳ ତେଲ ନା। ସତ କଥା ନୁହଁ କେତେ ତେଲ କହିଲ ତରକାରୀ ମାନେ ପ୍ରବଳ ତେଲ। ଆମ ରୋଷେଇଆଟା ମାନିବାକୁ ପଡ଼ିବ ମନ ଦେଇକି କରୁଛି ଆଉ। ମୋର କ'ଣ ଭାତ ସରୁନି ସମସ୍ତଙ୍କର ସରିଲାଣି ମତେ ଅଧିକା ଦେଇ ନେଇଛି ଆଉ।